ରାଧେ ରାଧେ, ଜୟ ଜଗନ୍ନାଥ। ମୋର ଏ ମଟକ ମଟକ ଚାଲି ଦେଖି ଆପଣମାନେ ଭାବୁଛନ୍ତି ନା ମୁଁ କୁଆଡ଼େ ଯାଇଥିଲି? ମୁଁ କହୁଛି, ମୁଁ ଯାଇଥିଲି 1 ନମ୍ବର ହାଟକୁ, କିଛି ଠାକୁରଙ୍କ ପାଇଁ କିଛି ସଜବାଜ ଆଉ କିଛି ମୁର୍ଜ ଆଣିବା ପାଇଁ। ମୁଁ ପ୍ରଥମେ ସବୁଆଡ଼େ ଦେଖି ଦେଖି ଲାଷ୍ଟରେ ଗୋଟେ ଦୋକାନରେ ଯାଇକି ଅଟକିଲି। ସେଠି ଦେଖିଲା ବେଳକୁ ରଙ୍ଗ ଥିଲା, କିନ୍ତୁ ଅଳ୍ପ ଅଳ୍ପ ପ୍ୟାକେଟ୍ କରିକି ରଖିଥିଲେ। 5ଟା କଲର୍କୁ ସେ 20 ନା 30 କହିଲେ। ମୁଁ ଆଉ ଏତିକି ଏତିକି ରଙ୍ଗ ଆଣି କ'ଣ କରିବି ଭାବିକି ମୁଁ ଆଉ ସେଠୁ କିଛି ଆଣିଲିନି। ମୁଁ ଆଉ ଗୋଟେ ଦୋକାନରୁ ସବୁ ରଙ୍ଗ, ଡଙ୍ଗା ଫଙ୍ଗା କ'ଣ କ'ଣ ଆଣିଛି ସବୁ ମୁଁ ଆପଣଙ୍କୁ ଯାଇକି ଘରେ ଦେଖାଉଛି। ଏଇଠି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ମୁଁ ଆଣିଛି କିଛି କଲର୍, ସବୁ ପ୍ରକାର କଲର୍, ରେଡ଼୍, ବ୍ଲାକ୍ ଆଉ ହ୍ୱାଇଟ୍ ଆଉ ୟେଲୋ ଆଉ ଗ୍ରୀନ୍ ଆଉ ବ୍ଲୁ। ଆଉ କିଛି ଦୀପ ଆଣିଲି। ତୁଳସୀ ବିବାହ ଯେହେତୁ ତା ପରଦିନ ଥିଲା, ତୁଳସୀଙ୍କ ପାଇଁ କିଛି ସିଙ୍ଗାର ଜିନିଷ ଯେମିତିକି ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର ଆଣିଲି। ଆଉ 4 ଜଣଙ୍କର ଆମର 4ଟା ଡଙ୍ଗା ଆଣିଥିଲୁ, କିଛି ଦୀପ ଆଣିଥିଲି। ଆଉ ଠାକୁରଙ୍କ ଆମେ ତ ଏମିତି ଆମେ ଏକାଦଶୀ ଫାଷ୍ଟିଂ କରୁ, ସେଥିପାଇଁ କିଛି ଫଳମୂଳ ଆଣିଥିଲି, ଯାହା ଠାକୁରଙ୍କ ପାଖରେ ଭୋଗ ବି ଲାଗିବ ଆଉ ଆମେ ବି ଖାଇବୁ। ଆଉ ଏଇଟା ଗୋଟେ ଆଣିଥିଲି ମୁରୁଜ ପକାଇବା ପାଇଁ। ଆଉ ସେଇଟା ମୁଁ ତାଙ୍କୁ କହୁଥିଲି, ଏମିତି ଦେଖନ୍ତୁ, ଏପଟେ ପକାଇଲେ ଏମିତି ପଡ଼ିବ, ଏପଟେ ପଛପଟେ ପକାଇଲେ ଏମିତି ଲାଇନ୍ ହେଇକି 3-4 ଲାଇନ୍ରେ ପଡ଼ିବ। ଆଉ ଏ ଛାଞ୍ଚ ସବୁ ଆଣିଛି, 3-4ଟା ବଡ଼ ବଡ଼ ଛାଞ୍ଚ ଆଣିଛି, ଛୋଟ ଛୋଟ 2ଟା। ଲାଷ୍ଟକୁ ଯେଉଁ ଛାଞ୍ଚଟା ଦେଖୁଛନ୍ତି ସେଇଟା ଚୁମୁ ବାଛି ଦେଇଛି। ଚୁମୁ ବହୁତ ବଢ଼ିଆ ବାଛିନି, ମୋତେ ତ ଭାରି ବଢ଼ିଆ ଲାଗୁଛି। ଆଉ ସେ ତାର ଖାଲି ରାଧାକୃଷ୍ଣ ନେବି ଏମିତି ହେଉଥିଲା। ଯାହା ହଉ ସେ ଗୋଟେ ଆଣିଲା ତାର ଫାଇନାଲି। ଆଉ ଏମିତି କିଛି ଫଳ ଆଣିଛୁ, ତରଭୁଜ ଯେମିତିକି ଅଙ୍ଗୁରୁ ଆଉ ଅରେଞ୍ଜ ଆଉ ସେଉ। ଯେହେତୁ କାଲି ଆମେ କିଛି ଖାଇବୁନୁ, କେବଳ ଫଳ ହିଁ ଖାଇକି ରହିବୁ। ଆଉ ଠାକୁରଙ୍କ ପାଖରେ ଭୋଗ ବି ଲାଗିବ, ପଞ୍ଚକ ବି ଅଛି, ତା ପାଇଁ ଆଣିଛୁ। କଦଳୀ ଆଣିବାକୁ ଭୁଲି ଯାଇଛୁ, କଦଳୀ କାଲିକି ଆଣିବେ ସ୍ୱାମୀ। ଆଉ ସେଦିନ ତ ରାତିରେ ଆଉ ଆସିକି ରୋଷେଇ କରିବାକୁ ଇଚ୍ଛା ହେଲା, ଇଚ୍ଛା ହେଲାନି ନୁହଁ, କେହି ଖାଇବେନି ମନା କଲେ, କିଏ କହିଲା ମୁଁ ଖାଇବିନି। ମୋତେ ଟିକେ ଇଚ୍ଛା ହେଲା ଅଟାରେ ଟିକେ ପିଠା କରିକି ଖାଇବା ପାଇଁ। ମୁଁ ମୋର ଟିକେ ଅଟା ପିଠା କରିକି ଖାଇଲି। ଆଉ ସ୍ୱାମୀ ତାଙ୍କର ରାତିରେ ଭାତ ଖାଇଦେଲେ, ଅରୁଆ ଭାତ ଥିଲା ଦିନରେ ହେଇଥିଲା, ସେ ଭାତ ଖାଇଦେଲେ। ଆମେ ଟିକେ ଷ୍ଟାଇଲ୍ ମାରିକି ଅଟା ଚକୁଳି କରୁଛୁ, ସିଏ ମୋତେ ଆସିକି ଭିଡ଼ିଓ କରିକି ଦେଖାଉଛନ୍ତି। ମୋତେ ତ ଏମିତି ଅଟା ଚକୁଳି ଖାଇବାକୁ ଭାରି ବଢ଼ିଆ ଲାଗେ। ଆଉ ଆପଣମାନେ କାହାକୁ ଏମିତି ଅଟା ଚକୁଳି ଭଲ ଲାଗେ କି ନାହିଁ ଦୟାକରି କମେଣ୍ଟରେ କହିବେ। ଆମେ ତ ରାତିରେ ଏହାକୁ ଖାଇକି ଶୋଇଲୁ, ଆଉ ସେ ତାଙ୍କର ଭାତ ଖାଇଲେ। ଆଉ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।